ଯଦି ଆପଣଙ୍କୁ ଲାଗୁଛି ମୋ ଲାଇଫ୍ରେ ପ୍ରୋବ୍ଲେମ୍ ଚାଲିଛି, ମୋତେ କେହି ହେଲ୍ପ କରୁନାହାନ୍ତି, ମୁଁ ଡିପ୍ରେସ୍ ଫିଲ୍ କରୁଛି, ତେବେ ଏଇ ଭିଡ଼ିଓଟି ଦେଖନ୍ତୁ। ଆପଣଙ୍କ ପୁରା ଜୀବନ ବଦଳିଯିବ ଏବଂ ଆପଣଙ୍କ ସୋଚ ବି ବଦଳିଯିବ। ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି ସେହି ମହିଳା ବିଷୟରେ, ଯାହାର ଦୁଇଟି ପୁଅ ଏବଂ ଗୋଟିଏ ଝିଅ। ଦୁଇଟି ପୁଅ ଯୁବକ ଅବସ୍ଥାରେ ତାଙ୍କ ହାତ ଛାଡ଼ିଦେଲେ ଏବଂ ତାଙ୍କ ସ୍ୱାମୀ ମଧ୍ୟ କିଛି ଦିନ ପରେ ତାଙ୍କ ହାତ ଛାଡ଼ିଦେଲେ। ଯାହା ଘରେ ଏହି ପ୍ରକାର ସିଚୁଏସନ୍ ଥାଏ ନା, ସେ ମହିଳା ଓଭିୟସଲି ଡିପ୍ରେସ୍ ଫିଲ୍ କରିଥାଏ। ସେ ମଧ୍ୟ ଡିପ୍ରେସନକୁ ଯାଇଥିଲେ, ବଟ୍ ନିଜର ଆତ୍ମବିଶ୍ୱାସ ହରାଇ ନଥିଲେ। ଯିଏ ସ୍ପିରିଚୁଆଲ୍ ଏବଂ ମେଡ଼ିଟେସନ୍ର ସାହାରା ନେଲେ ଆଉ ଲାଇଫ୍ରେ ଏମିତି ବାଉନ୍ସ ବ୍ୟାକ୍ କଲେ ଯେ କି ସେ ଭାରତର ପ୍ରଥମ ନାଗରିକ ଭାବରେ ବଛା ଯାଇଛନ୍ତି। ଭାରତର ସର୍ବଶ୍ରେଷ୍ଠ ପଦରେ ସେ ରହିସାରିଛନ୍ତି। ନମସ୍ତେ ଓଡ଼ିଶାବାସୀ, ମୁଁ ଅମର ନାୟକ, ମୋର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି ଭାରତର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀ। ସର୍ବପ୍ରଥମେ ତାଙ୍କୁ ବହୁତ ବହୁତ ଶୁଭକାମନା। ଚାଲନ୍ତୁ, ତାଙ୍କ ଲାଇଫ୍ରେ କିଛି ଶିଖିବା। ପ୍ରୋବ୍ଲେମ୍ ଆଗରେ କେବେ ଦୁର୍ବଳ ହେବନି, ବଲ୍କି ପ୍ରୋବ୍ଲେମକୁ କାରଣ ବନାଅ, ତାକତ ବନାଅ ଆଗରେ ବଢ଼ିବା ପାଇଁ। ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍, ଯାହାଙ୍କ ଜନ୍ମ 20 ଜୁନ୍ 1958ରେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଗୋଟେ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ବିରଞ୍ଜି ନାରାୟଣ ଟୁଡୁ, ଯିଏ ପେଶାରେ ଚାଷୀ, ଘରକୁ ବହୁତ କଷ୍ଟମଷ୍ଟେ ଚଳାଉଥିଲେ। ସ୍କୁଲିଂ ଗାଁରେ କରିଥିଲେ। ହାୟର ଷ୍ଟଡି ପାଇଁ ସେ ଭୁବନେଶ୍ୱରର ରାମଦେବୀ ମହିଳା କଲେଜରେ ଗ୍ରାଜୁଏସନ୍ ପୁରା କରିଥିଲେ। ଶିକ୍ଷା ପୁରା କରିବା ପରେ ତାଙ୍କ ଝିଅକୁ ଭଲ ଶିକ୍ଷା ଦେବା ପାଇଁ ସେ ଟିଚର ବନିଯାଇଥିଲେ ଆଉ ଗୋଟେ ଟିଚର ଭାବରେ ସେ କ୍ୟାରିୟର ଷ୍ଟାର୍ଟ କରିଥିଲେ ଶ୍ରୀ ଅରବିନ୍ଦ ଇଣ୍ଟେଗ୍ରାଲ ଏଜୁକେସନାଲ ସେଣ୍ଟର, ରାୟରଙ୍ଗପୁରରେ। ସବୁକିଛି ଠିକ୍ ଚାଲିଥିଲା, ବଟ୍ ଆକ୍ଚୁଆଲି ପ୍ରୋବ୍ଲେମ୍ ଏଇଠୁ ଆରମ୍ଭ ହେଲା। 2009 ଅକ୍ଟୋବର 27, 7 ବାଜିଥିଲା। ଭୁବନେଶ୍ୱରର ପତ୍ରପଦା ଇଲାକାରେ ହଲଚଲ ମଚିଗଲା। ଗୋଟେ ଘରେ 25 ବର୍ଷର ଲାଶ ମିଳିଲା। ଲାଶକୁ ହସ୍ପିଟାଲ ନେଲେ, କାଳେ ସେ ବଞ୍ଚିଯିବ ବୋଲି। ବଟ୍ ଡକ୍ଟର କହିଲେ, "He is no more." ସେ ଆଉ ନାହାନ୍ତି। ସେ ଆଉ କେହି ନାହାନ୍ତି, ଦ୍ରୌପଦୀଙ୍କ ସାନ ପୁଅ ଲକ୍ଷ୍ମଣ ମୁର୍ମୁ, ଯିଏ ସାଙ୍ଗମାନଙ୍କ ସହିତ ବାହାରକୁ ଗଲା, ରାତ୍ରରେ ଅଟୋରେ ଆସିଲା, ଦେହ ଅସୁସ୍ଥ ଥିଲା ଏବଂ ସେ ଶୋଇପଡ଼ିଲେ। ଏମିତି ଶୋଇପଡ଼ିଲେ ଯେ ସେ ସକାଳର କିରଣ ଦେଖିପାରିଲେ ନାହିଁ। 2009ରେ ଏହି ଘଟଣା ଘଟିଥିଲା। 2013ରେ, ଠିକ୍ 4 ବର୍ଷ ପରେ, ତାଙ୍କ ବଡ଼ ପୁଅ ସିପୁନ ରୋଡ଼ ଆକ୍ସିଡେଣ୍ଟରେ ମରିଗଲେ। ଠିକ୍ ବର୍ଷେ ପରେ 2014ରେ ତାଙ୍କ ସ୍ୱାମୀଙ୍କ ମଧ୍ୟ ମୃତ୍ୟୁ ଘଟିଲା। ତାଙ୍କ ଝିଅ ଇତିଶ୍ରୀ ମୁର୍ମୁ ବ୍ୟାଙ୍କରେ କାମ କରୁଛନ୍ତି। ଦ୍ରୌପଦୀ ମୁର୍ମୁ ଯିଏ ପୁରାପୁରି ଭାଙ୍ଗି ଯାଇଥିଲେ, ଏତେ ଗୁଡ଼ାଏ କାମ ଏତେ ଶୀଘ୍ର ଶୀଘ୍ର କେମିତି ହେଇଗଲା ବୋଲି ସେ ସ୍ୱପ୍ନରେ ମଧ୍ୟ ଭାବିପାରୁନଥିଲେ। ସେ ରାଜସ୍ଥାନର ମାଉଣ୍ଟ ଆବୁରେ ବ୍ରହ୍ମକୁମାରୀ ସଂସ୍ଥାକୁ ଯିବାରେ ଲାଗିଲେ। ବହୁତ ବହୁତ ଦିନ ଧରି ମେଡ଼ିଟେସନ୍ କରିବାକୁ ଲାଗିଲେ। ନିଜର ଟେନସନ୍କୁ କମ୍ କରିବାକୁ ଚେଷ୍ଟା କଲେ। ପଏଣ୍ଟ ଟୁ ବି ନୋଟେଡ଼, ହାଲାତ ଯେତେ ବିପରୀତ ହେଉନା କାହିଁକି, ଯେଉଁ ପର୍ଯ୍ୟନ୍ତ ଆପଣ ନିଜେ ନ ହାରିଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ କେହି ବି ହରାଇ ପାରିବେ ନାହିଁ। ଦୁନିଆ ଆଜି ତାଙ୍କ ବିଷୟରେ କହୁଛନ୍ତି, କାହିଁକି ନା ସେ ସେମିତିକାର ପ୍ରୋବ୍ଲେମକୁ ଓଭରକମ୍ କରି ସକ୍ସେସ୍ ଆଚିଭ୍ କରିଛନ୍ତି, ଯେଉଁଟାକି ଗୋଟେ ସାଧାରଣ ଲେଡ଼ି ପାଇଁ ସମ୍ଭବ ନୁହେଁ। ସେ ତାଙ୍କର ପଲିଟିକାଲ କ୍ୟାରିୟର ବିଜେପିରୁ ଆରମ୍ଭ କରିଥିଲେ। 1997ରେ ରାୟରଙ୍ଗପୁର ପଞ୍ଚାୟତରେ ସେ ପାର୍ସେଟ୍ର ପଦ ସମ୍ଭାଳିଥିଲେ। ତାଙ୍କର କାମକୁ ଦେଖି ତାଙ୍କ ପାର୍ଟି ତାଙ୍କୁ ଅନୁସୂଚିତ ଜାତିର ଭାଇସ୍ ପ୍ରେସିଡେଣ୍ଟ ବନାଇ ଦେଇଥିଲେ। 2000ରୁ 2002ରେ ବିଜେଡ଼ି ଓ ବିଜେପି ଦ ଗଠବନ୍ଧନ ସରକାରରେ ସେ ମନ୍ତ୍ରୀ ବନିଥିଲେ। 2002ରୁ 2004 ମଧ୍ୟରେ ସେ ଆଉଥରେ ମନ୍ତ୍ରୀ ବନିଥିଲେ। ତାଙ୍କ ଲାଇଫରେ ଅପ୍ସ ଡାଉନ୍ ଏମିତି ଚାଲିଥାଏ ଏବଂ ସେ ମେଡ଼ିଟେସନ୍ର ସାହାରା ନେଉଥିଲେ। 2015ରୁ 2021 ପର୍ଯ୍ୟନ୍ତ ସେ ଝାଡ଼ଖଣ୍ଡର ରାଜ୍ୟପାଳ ରୂପେ ରହିଥିଲେ। 2022ରେ ସେ ଭାରତର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ବନିସାରିଛନ୍ତି। ତାଙ୍କ ଲାଇଫ୍ ଆମକୁ କହୁଛି, ଯଦି ଆପଣ ଠିକ୍ ରାସ୍ତାରେ ଏବଂ ଆପଣଙ୍କ ପେସନ୍କୁ ଆପଣ ଫଲୋ କରୁଛନ୍ତି, ତେବେ ଆପଣଙ୍କ ଲକ୍ଷ୍ୟ ଆପଣଙ୍କୁ ମିଳିଯିବ। ତାଙ୍କ ଲାଇଫ୍ରୁ ଆପଣ ଏଇଟା ବି ଶିଖିପାରିବେ, ଆପଣଙ୍କ ସ୍ମୃତିରୁ ଆପଣ ମୋଟିଭେଟ୍ ହେଇପାରିବେ। ଶ୍ୟାମ ଚରଣ ମୁର୍ମୁଙ୍କ ସହିତ ସେ କଲେଜରେ ଦେଖା ହେଇଥିଲେ, ଫ୍ରେଣ୍ଡସିପ୍ ବଢ଼ିଥିଲା, ଲଭ୍ ହୋଇଥିଲା ଏବଂ 1980ରେ ସେ ବାହା ହୋଇଥିଲେ। ତାଙ୍କର ଦୁଇଟି ପୁଅ ଏବଂ ସ୍ୱାମୀଙ୍କ ମୃତ୍ୟୁ ଘଟିଛି। ବଟ୍ ତାଙ୍କ ସହିତ ଯେଉଁ ଟାଇମ୍ ସ୍ପେଣ୍ଡ କରିଥିଲେ, ଯେଉଁଟା ଭଲ ଭଲ ଇଭେଣ୍ଟ, ସେଇଗୁଡ଼ିକୁ ମନେ ପକାଇ ସେ ମୋଟିଭେଟ୍ ହୋଇ ଆଗକୁ ବଢ଼ିଥିଲେ। ତାଙ୍କ ଶ୍ୱଶୁର ଘର ପାହାଡ଼ ଇଲାକାରେ, ସେଠାରେ ସ୍କୁଲ ସୁବିଧା ନଥିଲା। ତେଣୁକରି ସେ ତାଙ୍କ ଶ୍ୱଶୁର ଘରକୁ ସ୍କୁଲ ବନାଇ ଦେଇଥିଲେ, ଶ୍ୟାମ ଲକ୍ଷ୍ମଣ ସିପୁନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ନିଜର ପୁଅ ଏବଂ ସ୍ୱାମୀଙ୍କ ପୁଣ୍ୟତିଥିରେ ସେ ସେଠାକୁ ଯାଆନ୍ତି। ପୁଣି ଥରେ ଦ୍ରୌପଦୀ ମ୍ୟାଡ଼ାମଙ୍କୁ ବହୁତ ବହୁତ ଶୁଭକାମନା। ଆଶା କରେ କି ଆପଣଙ୍କ ରାଷ୍ଟ୍ରପତି କାର୍ଯ୍ୟକଳାପରେ ଭାରତ ଆହୁରି ପ୍ରଗତି କରିବ ଏବଂ ନିରନ୍ତର ପ୍ରଗତି କରିବ। Be happy, be alive.